ଭାରତୀୟତା ଓ ହିନ୍ଦୁତ୍ୱର ନୀରବ ସାଧକ ରାଧେଶ୍ୟାମ ଖେମ୍କାଙ୍କୁ ପଦ୍ମବିଭୂଷଣ ସମ୍ମାନ। ସନାତନ ସଂସ୍କୃତିର ପ୍ରଚାର ପ୍ରସାରରେ ଜୀବନ ସମର୍ପିତ କରିଥିଲେ ଖେମ୍କା। ପଦ୍ମ ସମ୍ମାନର ଘୋଷଣା ହୋଇସାରିଛି। ଯେଉଁ ଚାରିଜଣଙ୍କୁ ପଦ୍ମବିଭୂଷଣ ସମ୍ମାନ ଦେବାକୁ ଘୋଷଣା ହୋଇଛି ସେମାନଙ୍କ ମଧ୍ୟରେ ଜେନେରାଲ ବିପିନ ରାୱତ, କଲ୍ୟାଣ ସିଂ, ପ୍ରଭା ଆତ୍ରେ ଓ ରାଧେଶ୍ୟାମ ଖେମ୍କାଙ୍କ ନାମ ସାମିଲ ରହିଛି। ଏହି ତାଲିକାରେ ଚତୁର୍ଥ ନାମ ହେଉଛି ରାଧେଶ୍ୟାମ ଖେମ୍କାଙ୍କର। ପ୍ରଥମ ତିନି ଜଣଙ୍କ ବିଷୟରେ ଦେଶବାସୀଙ୍କୁ ଉଣା ଅଧିକେ ଜଣାଅଛି। ତାଙ୍କୁ ମରଣୋତ୍ତର ଏହି ସମ୍ମାନ ପ୍ରଦାନ କରାଯିବ। ହେଲେ ରାଧେଶ୍ୟାମ ଖେମ୍କାଙ୍କ ସମ୍ପର୍କରେ ଲୋକମାନେ କମ୍ ଜାଣନ୍ତି। ଏହି ରିପୋର୍ଟରେ ଆମେ ଦେଖିବା ଯେ ସେ କିଏ ଓ ତାଙ୍କୁ କାହିଁକି ମୋଦି ସରକାର ଏତେ ବଡ଼ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରିଛନ୍ତି। ରାଧେଶ୍ୟାମ ଖେମ୍କା ହେଉଛନ୍ତି ଜଣେ ନୀରବ ତପସ୍ୱୀ ଓ ମୌନ ସାଧକ, ଯିଏ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ଭାରତୀୟ ସଂସ୍କୃତି, ହିନ୍ଦୁ ସଭ୍ୟତାର ପ୍ରଚାର ପାଇଁ ଉତ୍ସର୍ଗ କରିଦେଇଥିଲେ। ସେ ନିଜର ଜୀବନକୁ ସନାତନ ଧର୍ମର ବିଚାରର ପ୍ରସାର ପାଇଁ ସମର୍ପିତ କରିଦେଇଥିଲେ। ଗୋରଖପୁରର ପ୍ରସିଦ୍ଧ ଗୀତା ପ୍ରେସ୍ ସହିତ ସେ 40 ବର୍ଷ ଧରି ଜଡ଼ିତ ଥିଲେ। ସେ ଗୀତା ପ୍ରେସ୍ ଟ୍ରଷ୍ଟର ଦୀର୍ଘଦିନ ଧରି ଅଧ୍ୟକ୍ଷ ଥିଲେ। କେବଳ ସେତିକି ନୁହେଁ, ସନାତନ ସଂସ୍କୃତିର ବାର୍ତ୍ତାବହ ତଥା ଗୀତା ପ୍ରେସ୍ ଗୋରଖପୁରରୁ ପ୍ରକାଶିତ ହେଉଥିବା ପ୍ରସିଦ୍ଧ କଲ୍ୟାଣ ପତ୍ରିକାର ସେ ଦୀର୍ଘଦିନ ଧରି ସମ୍ପାଦନା କରିଥିଲେ। ରାଧେଶ୍ୟାମ ଖେମ୍କା କଲ୍ୟାଣର 460 ଅଙ୍କର ସମ୍ପାଦନ କରିଥିଲେ। 38 ବାର୍ଷିକ ବିଶେଷାଙ୍କର ସେ ସମ୍ପାଦନା କରିଥିଲେ। ତାଙ୍କର ସମ୍ପାଦନା କାଳରେ କଲ୍ୟାଣ ପତ୍ରିକାର 9,54,00,000ରୁ ଉର୍ଦ୍ଧ୍ୱ ପତ୍ରିକା ପ୍ରକାଶିତ ହୋଇଥିଲା। ସେ ବିହାରର ମୁଙ୍ଗେରର ନିବାସୀ ଥିଲେ। ପରେ ଯେତେବେଳେ ସେ ଉତ୍ତରପ୍ରଦେଶର ମାଟିରେ ପହଞ୍ଚିଥିଲେ, ତାପରେ ସେ ସେଠାକାର ହୋଇ ରହିଯାଇଥିଲେ। ପରବର୍ତ୍ତୀ ସମୟରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିଲେ। ସେ ଏହି ବିଶ୍ୱବିଦ୍ୟାଳୟରୁ ଏମ୍ଏ ଓ ସାହିତ୍ୟ ରତ୍ନ ଉପାଧି ହାସଲ କରିଥିଲେ। ରାଧେଶ୍ୟାମ ଖେମ୍କା କେବଳ ଗଙ୍ଗାକୁ ନଦୀ ହିଁ ମନେ କରୁନଥିଲେ, ବରଂ ତାକୁ ଦେବୀ ଓ ମା ବୋଲି ମନେ କରୁଥିଲେ। ସେ ଗଙ୍ଗା ନଦୀକୁ ମା'ର ମାନ୍ୟତା ଦେବା ପାଇଁ ଆଜୀବନ ପ୍ରୟାସରତ ଥିଲେ। ଗଙ୍ଗା ଜଳକୁ ନେଇ ତାଙ୍କର ଏତେ ଆସ୍ଥା ଥିଲା ଯେ ସେ ଉତ୍ତରପ୍ରଦେଶ ଆସିବା ପରେ କେବଳ ଗଙ୍ଗା ନଦୀର ଜଳକୁ ହିଁ ପାନ କରୁଥିଲେ। କୌଣସି ସ୍ଥାନକୁ ଗସ୍ତ କରିବାକୁ ଗଲେ ସେ ଗଙ୍ଗା ଜଳ ସାଙ୍ଗରେ ନେଇ ଯାଉଥିଲେ। ତାଙ୍କର ଲେଖନୀରେ ଓ କଲ୍ୟାଣ ପତ୍ରିକାରେ ଗଙ୍ଗା ନଦୀ ପ୍ରତି ଥିବା ତାଙ୍କର ଅଖଣ୍ଡ ଆସ୍ଥା ବାରମ୍ବାର ପ୍ରତିଫଳିତ ହେଉଥିଲା। ରାଧେଶ୍ୟାମ ଖେମ୍କା ଅତ୍ୟନ୍ତ ଧାର୍ମିକ ଓ ସାତ୍ତ୍ୱିକ ପ୍ରବୃତ୍ତିର ବ୍ୟକ୍ତି ଥିଲେ। ସେ ସବୁବେଳେ ଖଲିରେ ଭୋଜନ କରୁଥିଲେ ଓ ମାଟି ପାତ୍ରରେ ପାଣି ପିଉଥିଲେ। ସେ ତାଙ୍କ ଜୀବନରେ କେବେ ହେଲେ ଚମଡ଼ାରେ ତିଆରି ବସ୍ତୁକୁ ବ୍ୟବହାର କରୁନଥିଲେ। ସେ କପଡ଼ାରେ ତିଆରି ହୋଇଥିବା ଜୋତା ଜୀବନସାରା ପିନ୍ଧୁଥିଲେ। ଆସ୍ଥା ଓ ଧାର୍ମିକ ଭାବନା ପିଲାଦିନରୁ ତାଙ୍କ ମଧ୍ୟରେ ଥିଲା। ଯେତେବେଳେ ସେ ଛୋଟ ଥିଲେ, ସେତେବେଳଠାରୁ ଧାର୍ମିକ ଚର୍ଚ୍ଚାରେ ତାଙ୍କର ଗଭୀର ଆଗ୍ରହ ଥିଲା। ଯେତେବେଳେ କାଶୀରେ ମାଘମେଳା ଲାଗୁଥିଲା, ସେତେବେଳେ ସେ ତାଙ୍କର ପିତା ସୀତାରାମ ଖେମ୍କାଙ୍କ ସହିତ ଏକମାସ ଧରି ସେଠାରେ ରହୁଥିଲେ ଓ କଳ୍ପବାସ ରଖୁଥିଲେ। ସେ ଗତବର୍ଷ ଏପ୍ରିଲ ମାସରେ ଗଙ୍ଗା ନଦୀ କୂଳରେ କାଶୀଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବନ ପାହାଡ଼ରେ ରହି ସାଧନା କରୁଥିବା ଅନେକ ସାଧୁ ସନ୍ନ୍ୟାସୀଙ୍କୁ ଆମେ ଦେଖିଛେ। ହେଲେ ରାଧେଶ୍ୟାମ ଖେମ୍କା ଜଣେ ସାମାଜିକ ସନ୍ନ୍ୟାସୀ ଥିଲେ, ଯିଏ ସମାଜ ମଧ୍ୟରେ ରହି ସନ୍ନ୍ୟାସୀ ଜୀବନ ବଞ୍ଚିଥିଲେ। ଭାରତୀୟ ସନାତନ ସଂସ୍କୃତି ଓ ସଭ୍ୟତାର ପ୍ରଚାର ପ୍ରସାର ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନ ଲଗାଇ ଦେଇଥିବା ଏହି ନୀରବ ସାଧକଙ୍କୁ ପଦ୍ମବିଭୂଷଣ ପ୍ରଦାନ କରାଯିବା ନିଶ୍ଚିତ ଭାବେ ଭାରତକୁ ଭଲ ପାଉଥିବା ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ପ୍ରସନ୍ନତାର ବିଷୟ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।